ଭୁବନେଶ୍ୱର ଲଗାଣ ବର୍ଷା ଯୋଗୁଁ ବିଭିନ୍ନ ସ୍ଥାନରେ ସୃଷ୍ଟି ହୋଇଛି ଜଳବନ୍ଦୀ ସମସ୍ୟା, ଯେଉଁଥିପାଇଁ ଲୋକେ ନାକେଦମ ହୋଇଛନ୍ତି। ଘଣ୍ଟାଏ ବର୍ଷାରେ ଆଜି ବି ଇସ୍କନ ମନ୍ଦିର ସମ୍ମୁଖରେ ଉଛୁଳିଥିଲା ପାଣି, ଯାତାୟତ ହେଲା ଠପ୍, ଅଟକିଲା ମୋ ବସ୍। ଯାତ୍ରୀ ନେଇ ଯାଉଥିବା ସମୟରେ ପାଣିରେ ପଶିଗଲା ବସ୍, ଆଉ ଅଧାରୁ ଓହ୍ଲାଇଗଲେ ଯାତ୍ରୀ। ଏଭଳି ଦୃଶ୍ୟ ଆଜି ଦେଖିବାକୁ ମିଳିଛି ରାଜଧାନୀର ଇସ୍କନ ମନ୍ଦିରରେ। ସେ ଆଖପାଖ ଅଞ୍ଚଳରେ ଯେଭଳି ଭାବରେ ଜଳବନ୍ଦୀ ଅବସ୍ଥା ସୃଷ୍ଟି ହୋଇଛି, ଆଉ ସାମାନ୍ୟ ବର୍ଷାରେ ଯେଉଁ ସମସ୍ୟା ହେଉଛି ତାହା ଆପଣମାନେ ଦେଖିପାରୁଛନ୍ତି ଟେଲିଭିଜନ ସ୍କ୍ରିନ୍ରେ।